ଏହି ନୀଳ ଜଳରାଶି ସବୁ ଲହଡ଼ି ଭାଙ୍ଗି ସତେ ଯେମିତି ଧୋଇଦେଉଛି ଏକ ପବିତ୍ର ଧାମର 485 କିଲୋମିଟର ପରିବ୍ୟାପ୍ତ ସୁଦୀର୍ଘ ବେଳାଭୂମିର ପାଦ, ଯାହାର ନାମ ଓଡ଼ିଶା, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା। ଏଇ ଆମ ସୁନ୍ଦର ଓଡ଼ିଶା ଭାରତର ପୂର୍ବ ଉପକୂଳରେ ଥିବା ଏହି ରାଜ୍ୟର ସମୃଦ୍ଧିକୁ ଜୀବନ୍ତ ରଖିଛି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଚିରସ୍ମରଣୀୟ ଇତିହାସ, ପରମ୍ପରା, ଭାସ୍କର୍ଯ୍ୟ, କଳା ଓ ସାହିତ୍ୟ ଅନନ୍ୟ। କେବଳ ସେତିକି ନୁହେଁ, ଏହାର ଭୂମିରେ ରହିଛି ଅସୀମ ପ୍ରାକୃତିକ ସମ୍ପତ୍ତିର ଗନ୍ତାଘର, ଆକର୍ଷଣୀୟ ବନ୍ୟଜନ୍ତୁ ଓ ଅତି ସୁନ୍ଦର ମନମୁଗ୍ଧକର ସମୁଦ୍ର ତଟ, ଯେଉଁଠି ଆପଣ ନିଜକୁ ଖୋଜି ପାଇବେ ପ୍ରକୃତିର କୋଳରେ ଓ ଏହାର ଅପୂର୍ବ ସୁନ୍ଦରତାକୁ କରିପାରିବେ ମନଭରି ଉପଭୋଗ। ଏଥିସହିତ ଏହି ପବିତ୍ର ମାଟିରେ ରହିଛି ଅନେକ ଐତିହାସିକ ସ୍ମାରକୀ ଓ କୀର୍ତ୍ତିରାଜି। ପଥରରେ ନିର୍ମିତ କାରୁକାର୍ଯ୍ୟ ଅତ୍ୟନ୍ତ ମନମୁଗ୍ଧକର। ପଥର ଶିଳ୍ପୀଙ୍କର ଉଚ୍ଚ କୋଟିର ହସ୍ତ ନୈପୁଣ୍ୟର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିବାକୁ ପାଇବେ ଏ ସମସ୍ତ ଭବ୍ୟ ପର୍ଯ୍ୟଟନ ସ୍ଥଳରେ। ତା ସାଙ୍ଗକୁ ମଠ ମନ୍ଦିର, ବଣ ଜଙ୍ଗଲରେ ବାସ କରୁଥିବା ନିରୀହ ଜନଜାତି, ପ୍ରସିଦ୍ଧ ଯାନିଯାତ୍ରା, ମେଳା ଉତ୍ସବ ଓ ଆଉ ଏହିପରି ଅନେକ କିଛି ଯାହା ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକକୁ ଟାଣି ଆଣିଥାଏ ଏହି ବୀରଭୂମିକୁ। ଆକର୍ଷଣର କେନ୍ଦ୍ରସ୍ଥଳୀ ଓଡ଼ିଶା ଆପଣଙ୍କୁ ସ୍ୱାଗତ କରୁଛି। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଏହି ପବିତ୍ର ମାଟିରେ ପ୍ରତିଟି ଯାତ୍ରା ଆପଣଙ୍କ ମନରେ ଭରିଦେବ ମଧୁର ଅନୁଭୂତି ଓ ସାଉଁଟିବେ ଅନେକ ତାଜସ୍ମୃତି। ଚାଲନ୍ତୁ ଆରମ୍ଭ କରିବା ଏକ ଅବିସ୍ମରଣୀୟ ଆନନ୍ଦମୟ ଯାତ୍ରା। ପ୍ରାଚୀନ ତଥା ଐତିହାସିକ କୀର୍ତ୍ତିରାଜିରେ ପରିପୂର୍ଣ୍ଣ ମନ୍ଦିର ସର୍ବଦା ମନେ ପକାଉଥାଏ ଓଡ଼ିଶାର ଇତିହାସକୁ। ଯେପରି ଧଉଳି ଐତିହାସିକ କଳିଙ୍ଗ ଯୁଦ୍ଧର କାହାଣୀ କୁହେ ଓ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିବା ସମ୍ରାଟ ଅଶୋକଙ୍କ ଧାର୍ମିକ ଜୀବନର ଯାତ୍ରା ବି ବଖାଣେ। ଏପରିକି ଓଡ଼ିଶାର ଏହି ସମୃଦ୍ଧ ଅତୀତକୁ ବହୁମୂଲ୍ୟ କରେ କାଳିଆ ଠାକୁରଙ୍କ କିମ୍ବଦନ୍ତୀ, ଐତିହ୍ୟ ସମ୍ପନ୍ନ ମନ୍ଦିର ଓ ସ୍ମାରକୀ ଓ ପୌରାଣିକ କଥାବସ୍ତୁ। ସେହିଭଳି କୋଟି କୋଟି ଓଡ଼ିଆଙ୍କ ତ୍ରାଣକର୍ତ୍ତା ଜଗତାର ନାଥ ଶ୍ରୀ ଜଗନ୍ନାଥ, ତାଙ୍କୁ ସମର୍ପିତ 11ଶ ଶତାବ୍ଦୀରେ ନିର୍ମିତ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଏହା ବର୍ଣ୍ଣନା କରୁଛି ଓଡ଼ିଶାର ସ୍ୱତନ୍ତ୍ର ଭାସ୍କର୍ଯ୍ୟ ଶିଳ୍ପୀର କାରିଗରୀ। ରହସ୍ୟଭର ପୁରୀରେ ଥିବା ବଡ଼ଦେଉଳ ପ୍ରସିଦ୍ଧ ହିନ୍ଦୁ ତୀର୍ଥସ୍ଥଳୀ ମଧ୍ୟରୁ ଅନ୍ୟତମ ଓ ଚାରିଧାମରୁ ବି ଗୋଟିଏ, ଆମ ଜଗନ୍ନାଥ ଧାମ। ଆସନ୍ତୁ ଏବେ ଆସିବା ବିଶ୍ୱ ଐତିହ୍ୟରେ ଅନ୍ତର୍ଭୁକ୍ତ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ, ଯାହା ଆମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ପଦ୍ମ ଉପରେ ରଥ ସଦୃଶ ମନ୍ଦିରର ଆକୃତି କଳିଙ୍ଗର ସଂସ୍କୃତି ଓ ଅତୁଳନୀୟ ସ୍ଥାପତ୍ୟକୁ ବର୍ଣ୍ଣନା କରେ। ଏହାସହ ସୂର୍ଯ୍ୟଦେବଙ୍କୁ ବି ଏଠାରେ ଆରାଧନା କରାଯାଏ। କୋଣାର୍କର ମନମୁଗ୍ଧକର କାରୁକାର୍ଯ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ ନିଶ୍ଚିତ ରୂପେ କରିବ। ଯଦି ଆପଣ କୋଣାର୍କ ବୁଲିବାକୁ ଯାଉଛନ୍ତି, ତାହେଲେ ମନ୍ଦିର କମ୍ପ୍ଲେକ୍ସ ଭିତରେ ଥିବା ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ, ଯାହାର ନାମ ଅର୍କ କ୍ଷେତ୍ର, କୁ ପରିଦର୍ଶନ କରିବାକୁ ଭୁଲିବେ ନାହିଁ। କାରଣ ଏହିଠାରେ ହିଁ ରହିଛି କୋଣାର୍କକୁ ବୁଝିଲା ଓ ବୁଝାଇଲା ଭଳି ଅନେକ କିଛି, ଯାହାକୁ ଛାଡ଼ିଗଲେ ଆପଣଙ୍କ ଗସ୍ତ ନିଶ୍ଚିତ ରୂପେ ଅଧୁରା ହିଁ ରହିଯିବ।